नहीं तो कहबार कथा मोर सब्सक्राइबर है मोर लगे भगवान है से किंतु गोटे कहबार लगे मुझे बाध्य होचे जदि भी वीडियो देखे दादा कान धरी कर क्षमा मागुचे। एक्चुअली से आज्ञा मैंने दुई जन जाक ड्रिंक टिके मोर पेट भी टिके हांडी बोली आई गला था भक्त बाबू पेट तो भोणा भक्त बाबू पेट भोणा हो जाए आर तोफान मामूर पेट माठिया माठिया हेलो फ्रेंड्स नमस्कार जय कलाकार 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 के भल पछवा सब दर्शक बंधु मन के आ गुटे नवा वीडियो रे फ्रेश वीडियो रे स्वागत करछ मैं अपन कर चिनु भाई आउ आमे अछु आज जेल जेन जगह रे रहिसु से जगह रे का अछु किंतु आज ठीक अलग अछे आमर जेनटा प्रिय जगह से जगह रे पानी ने ना माने राइट कैनाल टा सुखी जी छे एक्चुअली राइट कैनाल बंद कर दी छे आउ सेडे आमर भक्त मामू अछन हाथ हलो त लड़ा पड़ की नेगी दिसु जगे ए दा आमर भक्त मामू हाथ हलो छन तापर याडे आमर तोफान मामू समस्त तो रोगीणा मामू अछन। एक्चुअली मामू के कहाँ हला कि आमे जेन हीरापुर प्रोग्राम रो आसला पर जेन प्रकार मुई ब्लॉग रे भी कोई थी चिकन मटन गड़ीचे बोली कि ना तो से जिनिस खाई काना काना मने खाई खुआ दे कर मामू के हला जी टाइप रही करी माने बहुत बहुत बॉयलर मांस खाई देले ସେଥିର୍ ଲାଗି ତୋ ମାମୁଁ ଏକ୍ଚୁଲି କେନ୍ତା ଏବେ କେନ୍ତା ଫିଲ୍ ହଉଛି ମାମୁଁ ବୋଲେ ଗେଟ୍ ଅପ୍ ତ ଭଲ ଜମଲାନି ଶରୀର ଭିତରେ ଟିକେ ମୁଡ୍ ଟିକେ ଫେ ଫେ ରା ରା କରୁଛି ଦୁର୍ବଳ ଲାଗୁଛି ନି ତ ଏଇଟା ମୁଁ ବାଧ୍ୟ କରିକି ନା ଇଆଡ଼େ ମୁଁ ଧରି ଆଣିଲି ଏକ୍ଚୁଲି ମୁଁ ଏକଲା ଆସିବା ଲାଗି ବୋର୍ ଲାଗୁଥିଲା ଏକଲା ବି ପଳେଇ ଆସିଛି ବାଇକ୍ ନା ଆଜି ବାଇକ୍ରେ ଆସିଛୁ ଏକ୍ଚୁଲି ଇଭିନିଂ ୱାର୍କ ଆମେ ଯିବାଟା ବାଇକ୍ରେ ଆଗକେ ଆଗକେ ଯାଇଥିଲୁ ଆଗରୁ ଫେରିଲୁ ଆଉ ଏଇନା ଟିକେ ରେଷ୍ଟ କରିକିନା ଯିମୁ। ତ ଏକ୍ଚୁଆଲି କାଲି ମୁଇଁ ଜପାଟନା ଯାଇଥିଲି ଏଇଟା ଗୋଟେ କାମ ଗୋଟେ ଥିଲା ଜପାଟନା ଯେକର ଆସିଲା ବେଳେ ମୋର ସାଙ୍ଗେ ଏନ୍ତା ଗୋଟେ ଘଟଣା ଘଟିଲା ଜଷ୍ଟ ବିଜମରାର ପାର ହେଇଛେ ବିଜମରାରୁ ପାଣିଗା ରାସ୍ତା ଭିତରେ ତ ସେ ଲୋକମାନେ ମୋର ଆଗାଡ଼େ ଆସିଥିଲେ ଦୁଇ ଜଣ ବାଇକ୍ରେ ଥିଲେ ଆଉ ମୁଇଁ ଇଆଡ଼ୁ ଯାଉଥିଲି ସେମାନେ ପାଣିଗା ସାଇଡ଼ରୁ ଆସୁଥିଲେ ମୁଇଁ ବିଜମରା ଆଡ଼ୁ ଯାଉଥିଲି। ତ ବିଜମରା କ୍ରସ୍ କରିସାରିଲା ପରେ ସେମାନେ ମୋତେ ମାନେ କଟ୍ ମାରିଲେ କଟ୍ ମାରିକରି ଗଲେ ତାପରେ ଟିକେ ପଚ୍କେ ଗଲେ ଆଉ ମୁଁ ଜଷ୍ଟ ମିରର୍ରେ ଦେଖୁଛେ ସେମାନେ ଗାଡ଼ିକେ ବ୍ୟାକ୍ କରିକରି ଆସିଲେ ବ୍ୟାକ୍ କରିକରି ଆସିଲେ ଆରି ଫାର୍ଷ୍ଟ ଯେନ୍ କଥା କହିଲେ ମୋତେ ଖୁସି ଲାଗିଲା ଯେ ତମ ଯମୁନା ବାହାଲ ନାଟର ଅର୍ଗାନ୍ ବଜା ସକା ବୋଲାକେ ହଇ ଦାଦା ହୋଇଲି ତାପରେ ଆମେ ତମର ଭିଡ଼ିଓ ଫିଡ଼ିଓ ଦେଖ୍ସୁଁ ଆଉ ତାପରେ ଆମର ଗାଁରେ ବି ତମେ ପ୍ରୋଗ୍ରାମ କରିଥିଲ ବୋଇଲେ କେନ୍ ଗାଁ ବୋଲିକରି କହିଲା କି ଲଡ଼ୁଗାଁ ସେଟର କେନ୍ ଗାଁ ଅଟେ ସେମାନେ ନାଁ କହିଲେ। ତ ହଉ ଠିକ୍ ଅଛେ ଦାଦା ବହୁତ ଧନ୍ୟବାଦ ଯାହା ବି ହଉ ଏକ୍ଚୁଆଲି ଯିଏ ବି ମୋର ସାଙ୍ଗେ ମିଶିଛନ୍ ମୁଇଁ ଏକ୍ଚୁଆଲି ବ୍ଲଗ୍ରେ ଯେତିକି କଥା କହିସି ବ୍ଲଗ୍ରେ ଯେତିକି ଭୋଟର ଭୋଟର ହେସି ସାମ୍ନାରେ ମୁଇଁ ସେତିକି କଥା ନାଇଁ କହେ ମୋର କାମ ଭଲ ତ ମୁଇଁ ଭଲ କାମ ଉପରେ ମୁଇଁ ଫୋକସ୍ କରସି ଆଉ ଏବେ ଏନ୍ତା ଟାଇମ୍ରେ ଏନ୍ତା ଟାଇମ୍ରେ ମୋର ମୁଇଁ ଏବେ ଫ୍ରି ଅଛେ କି ଗାଁରେ ଅଛେ ଆସିକରି ଯିଏ ବି ମୋର ସାଙ୍ଗେ କଥା ହେଲେ ଭଲ ଭାବରେ କଥା ହେଇପାରିବି କିନ୍ତୁ ପ୍ରୋଗ୍ରାମ ଟାଇମ୍ରେ ଆସିଲେ ଟିକେ କଥା ହେବାଟା ମୁସ୍କିଲ ହେସି କାଁ ଯେ ସେ ଟାଇମ୍ରେ ନିହାତି ପ୍ରୋଗ୍ରାମ ଷ୍ଟାର୍ଟିଂରୁ ଟିକେ ରେଷ୍ଟ ବି ଦରକାର ସେ ରେଷ୍ଟ କଲା ଟାଇମ୍ରେ ବି ଦର୍ଶକ ବନ୍ଧୁ ଯିଏ ବି ମୋକେ ଭଲ ପାଏସନ୍ ସେମାନେ ଆସିକିନା କଥା ହେବା ଲାଗି ଚାହେଁସନ୍ ଏ ଟାଇମ୍ରେ କଥା ନାଇଁ ହେଇ ହୁଏ କିନ୍ତୁ ସେ ଜିନିଷରେ ସେମାନେ ମୋତେ ହଁ ଲାଷ୍ଟ ପ୍ରୋଗ୍ରାମ ଆମେ ବୁନ୍ଦା ବାହାଲ ପ୍ରୋଗ୍ରାମ କଲୁ ତ ବୁନ୍ଦା ବାହାଲରେ ଜଣେ ଚିଚିଆର ଆମର ଭାଇ ଗୋଟେ ସମୀର ଭାଇ ସେ ମୋର ଭିଡ଼ିଓ ସବୁ ଦେଖସନ୍ ଆଉ ମୋତେ ବହୁତ ଭଲ ବି ପାଏସନ୍ ତ ସେ ରାତିରେ ଆସିଲେ ଆର୍ ବ୍ଲଗ୍ କରବ ଦାଦା ମୁଇଁ ବି ଭିଡ଼ିଓରେ ଆସିବି କହିଲେ ମୁଇଁ କହିଲି ହଉ ସକାଳେ ବ୍ଲଗ୍ କରମା ଭାଇ ଏବେ ତ ବ୍ଲଗ୍ ନାଇଁ କରିହୁଏ ଏବେ ନାଟକ ଅଛେ ଟିକେ ରେଷ୍ଟ କରସୁଁ ବୋଲିକିନା ସେମାନଙ୍କୁ ବି କହିଲି ତ ଲାଷ୍ଟ ପ୍ରୋଗ୍ରାମ ସରିଲା ପରେ ପ୍ରୋଗ୍ରାମରେ କିଛି ଡିଷ୍ଟର୍ବାନ୍ସ ହେଲା ଅଡିଏନ୍ସର କିଛି ଡିଷ୍ଟର୍ବାନ୍ସ ନାହିଁ ଆମର ଅନୁଷ୍ଠାନର ଡିଷ୍ଟର୍ବାନ୍ସ ହେଲା ଲେଟ୍ରେ ପ୍ରୋଗ୍ରାମ ଆରମ୍ଭ ହେଲା ଆପଣମାନେ ଦେଖୁଛନ୍ତି ଦୁଇ ତିନିଟା ଲାଷ୍ଟ ପ୍ରୋଗ୍ରାମ ହେଲା ମୁଇଁ ସବୁବେଳେ କହୁଛେ ଲେଟ୍ରେ ପ୍ରୋଗ୍ରାମ ଆରମ୍ଭ ହେଉଛି ଏ ଜିନିଷଟା ମୋ ଟିମ୍ ହେଲେ ବି ଫ୍ରେଣ୍ଡସ୍ ମୋତେ ବହୁତ ଦୁଃଖ ଦେସି ମୋତେ ବହୁତ ଖରାପ ଲାଗ୍ସି ଆଉ
तो एक्चुअली गोटे जिनिस आपण मने मते भल पाउछन जमुना बाहल नाटक लागि जमुना बाहल नाटक रे मि काम करूछे सेतिर लागि भल पाउछन किंतु से आज्ञा मने भी से कथा कले तुम जमुना बाहल नाटक रे अछ जमुना बाहल नाटक लागि तुमके आमे चिन्ही छु तो से कहले ठीक है जमुना बाहल नाटक रे अछे तो तापर से मने नै तो कहबार कथा मोर सब्सक्राइबर है मोर लगे भगवान ऐसे किंतु गोटे कहवा लगे मुझे बाध्य होचे जदि भी वीडियो देखे दादा कान धरी कर क्षमा मागुचे तो एक्चुअली से आज्ञा मैंने दुई जन जाक ड्रिंक टिके करथिले आउ खरा प्रबल होता खरा जेन हिसाब से होता बार साढ़े बार एक बजा आड़ कथा यहाँ तो हे टाइम खरा जेन हिसाब से होता ମୁଇଁ ଘରକେ ଆସିବା ଲାଗି ମୁଇଁ ଚିଲବିଲେଇ ଗଲି ନା ମୁଁ ଘରକେ ଯାଇକିନା କେନ୍ତା ଗାଧବି ଟିକେ ବୋଲି ନା ଭୋକ ବି ଲାଗୁଥିଲା ଘରକେ ଯାଇକରି ଖେଇବି ବୋଲିକିନା ମୁଇଁ ଭାବୁଛେ ସେ ଭିତରେ ସେ ଆଜ୍ଞାମାନେ ଆସିଲେ ଆଉ ଦୁଇ ଜଣ କଥା ହେଲେ ଠିକ୍ ଠାକ୍ ସେ କଥା ହେଲେ ତାପରେ ହଉ ଦାଦା ମୁଇଁ ବାହାରିଛି ହେନ୍ତା ହେଲେ ଖରା ବି ବେଶୀ ହେଲା ନା ଫେର୍ ଗଛ ଛାଇ ନାଇଁ କି କିଛି ନାଇଁ ପୁରା ଖରାରେ ଗାଡ଼ି ରଖିଦେଲେ ଏକ୍ଚୁଆଲି କାଣା ହେଇଛି ସେମାନେ ଖରାରେ ଠିଆ ହେଇଦେଲେ ସେମାନେ ଆସିକରି ଥିବା ଲାଗି ମୁଇଁ ବି ଖରାରେ ଏକା ରହିଗଲି ତାର୍ ପରେ ସେମାନେ କଥା କପି ଚାଲିଛନ୍ ତମର ଲାଗି ଯମୁନା ବାହାଲ ନାଟ ଆରେ ଯମୁନା ବାହାଲ ନାଟ ତମେ ଛାଡ଼ିଦେଲେ ନାଟ ଇଟା ହେଇଯିବା ଦେଖନ୍ ଫ୍ରେଣ୍ଡସ୍ ଗୋଟେ କଥା କ୍ଲିଅର୍ ଆଣ୍ଡ କଟ୍ ଯେ ଆମେ ହେଉଛୁ କଳାକାର ଆଜି ଇ ନାଟରେ ଅଛୁ କାଲକେ ଆର୍ କେ ନାଟରେ ଥିମୁ କିଛି ଗ୍ୟାରେଣ୍ଟି ନେସି ଏନ୍ତା ଆମର୍ନୁ ବି ଆଉ ସିନିୟର୍ କଳାକାରମାନେ ବି ଆଗରୁ ବହୁତ ବହୁତ ଅନୁଷ୍ଠାନ ଚେଞ୍ଜ କରିସାରିଛନ୍ ଆଉ ମୋର ମାଇଣ୍ଡରେ ବି ଅଛେ ମୁଇଁ ଗୋଟେ ଏବେ ଆଗେ ଆନାଉନ୍ସ କରବା କଥା ଏବେ କହିଦେଉଛେ ମୋର ମନରେ ବି ଗୋଟେ ଅଛେ ଯେ ମୁଇଁ ଗୋଟେ ନାଟକ କରିବି ମୁଇଁ ଗୋଟେ ଏତିକି ଦିନ ଯେହେତୁ କାମ କଲି ନା ଛୋଟିଆ ମୋଟିଆ ଡାଇରେକ୍ସନ୍ ଗୋଟେ ଦେବାର ମୋର ବି ଇଚ୍ଛା ଅଛେ ଟିକେ ଷ୍ଟୋରି ଗୋଟେ ଲେଖବାର ଇଚ୍ଛା ମୋର ବି ଅଛେ ଯଦି ହେନ୍ତା ଅପରଚୁନିଟି ମିଲ୍ବା ବୋଲେ ତ ମୁଇଁ ବାଧ୍ୟ କରିବି ସେ କାମ ତ ଯମୁନା ବାହାଲ ଲାଗି ବୋଲିକିନା ମୋତେ ତାପରେ ଯମୁନା ବାହାର ଲାଗି ସେ ଭଲ ପାଉଛନ୍ ଠିକ୍ କିଛି ଅସୁବିଧା ନାହିଁ କିନ୍ତୁ ଯେତିକି ବେଳେ ମୁଇଁ କହିଲି ସେମାନଙ୍କେ ଯେ ଠିକ୍ ଅଛେ ଦାଦା ଖରା ବେଶୀ ହେଇଗଲା ନା ମୁଇଁ ବି ବାହାରସି ବୋଲିକିନା ଯେତିକି ବେଳେ କହିଲି ସେମାନେ ତମର ଭିତରେ ବହୁତ ଆଟିଚ୍ୟୁଡ଼ ଅଛେ ଭାଇ ତମେ ବହୁତ ଗର୍ବିଆଟା ଗର୍ବ କରୁଛ ବୋଲିକିନା କହିଲେ ତ ଗର୍ବ କେନ୍ତା କରି କରସନ୍ ଏକ୍ଚୁଆଲି ମୁଇଁ ତ ହୁଏତ ହେଇବି ଥିବା ଗର୍ବ କରୁଥାଇପାରେ କିନ୍ତୁ ମୁଇଁ କେବେ ନାଇଁ ଭାବେ ଯେ ମୁଇଁ କେବେ ଗର୍ବ କରସି ହଁ ହୁଏତ କଥା କମ୍ ହେସି ମୁଇଁ ଦର୍ଶକ ବନ୍ଧୁ ଯିଏ ବି ଦର୍ଶକ ବନ୍ଧୁ ମୋର ସାଙ୍ଗେ କଥା ହେବା ଲାଗି ଆସିଲେ ହୁଏତ କଥା ଠିକ୍ସେ ନାଇଁ ହେଇପାରେ କିନ୍ତୁ ତାଙ୍କର ପ୍ରତି ସେମାନେ ଆମର ଭଗବାନ ଦର୍ଶକ ଆମର ଭଗବାନ ଦର୍ଶକ ଆମକେ ଦେଖୁଛନ୍ ବୋଲିକିନା ଆମର ପକେଟ୍ ମନି ଆସୁଛି ଆମର ପାଖେ ଆଉ ଯାହା ବି ହଉ ଗୋଟେ ଭଲ ପାଇବା ଗୋଟେ ଆଶୀର୍ବାଦ ଆମକେ ମିଳୁଛେ ଦର୍ଶକ ମନର ତାଠୁ ବଡ଼ ଜିନିଷ ଆଉ କିଛି ନାଇଁ ନା ତ ଦର୍ଶକ ବନ୍ଧୁ ହେ ଜିନିଷ ମୁଇଁ ଭାବବାରେ ମୁଇଁ କେବେ ଗର୍ବ ନାଇଁ କରେ ଫ୍ରେଣ୍ଡସ୍ ଯିଏ ବି ମୋର ସାଙ୍ଗେ କ୍ଲୋଜଲି ମିଶିଛନ୍ ଯିଏ ମୋର ସାଙ୍ଗେ କାମ କରସନ୍ ସେ ମୋତେ ଭଲ ଭାବରେ ଜାଣସନ୍ ତ ଯଦି ମୁଇଁ ମୋର କାମରେ ଫୋକସ୍ କଲି ଆଉ କାହାକେ ଟିକେ ମାଇଣ୍ଡ ନେଇ ଦେଇପାରିଲି ତ ସେଟା ଯଦି ଗର୍ବ ବୋଲେ ଠିକ୍ ଅଛେ ମୁଇଁ ଗର୍ବ କରୁଛେ ଆଉ ହେନ୍ତା ବି ମୁଇଁ ଗୋଟେ କଥା କହିସି ନିଜ ପୋଜିସନ୍କେ ନେଇକରି ସମସ୍ତେ ଗର୍ବ କରିବା ଉଚିତ ଆଉ ଏବେ ଆମର ଗୋଟେ କଳାକାର ଭାଇ ଗୋଟେ ଅଛନ୍ ତାଙ୍କ ନାଁ ମେନସନ୍ ନେଇ କରେ ସେ ବହୁତ ସୁନ୍ଦର କାମ କରସନ୍ ଯେ କଳାକାର ଦେଖୁଛନ୍ ସେ ନିହାତି ଜାଣବେ ସେମାନଙ୍କେ ତ ସେ ବହୁତ ସୁନ୍ଦର କାମ କରସନ୍ ନାଟ୍ୟ ଜଗତରେ ବେଶୀ ବର୍ଷ ନେଇ ହେଲା ତିନି ଚାରି ବର୍ଷ ପାଞ୍ଚ ଛଅ ବର୍ଷ ଭିତରେ ସେ ନାଟ୍ୟ ଜଗତକେ ଆସିଛନ୍ ଆମର ପାଖାପାଖି ଏକା ଆସିଛନ୍ କିନ୍ତୁ ଗୋଟେ ଜୁନିୟର ପିଲାଏ ଫେର୍ ବି ବହୁତ ସୁନ୍ଦର କାମ କରସନ୍ ଦର୍ଶକ ମନର ପ୍ରଶଂସା ବହୁତ ପାଇଛନ୍ କିନ୍ତୁ ସେ ସବୁବେଳେ କହିସନ୍ ଯେ ନାଇଁ ମୋକେ କିଏ ନେଇ ପଚାରବାର କିଏ ଭଲ ନାଇଁ ପାଇବା ଆରେ ତମକେ ଭଲ ନାଇଁ ପାଇଲେ ଭାଇ କିଏ ତମକେ ଏତିକି ପ୍ରୋଗ୍ରାମ ମିଳିବା କି ଏତିକି ପ୍ରଶଂସା ଦେବା କେଁ ତ ସେ ଜିନିଷ ସେ ଲୋକକେ ବି ମୁଇଁ କହିସି ନିଜ ପୋଜିସନ୍କେ କେତେବେଳେ ବି ନାଇଁ ହରାବା କଥା ନିଜର ପୋଜିସନ୍କେ ନେଇକରି ଆମେ ସମସ୍ତେ ଗର୍ବ କରମୁ କିନ୍ତୁ ଦର୍ଶକ ମନର ଲାଗି ଆମେ ଦର୍ଶକ ମନର ଲାଗି କଳାକାର ଦର୍ଶକ ମନର ପାଖେ ଗର୍ବ କରବାଟା ଠିକ୍ ନାଇଁ ସେ ତ ସେ ଜିନିଷ ମୁଇଁ ବି ନାଇଁ କରେ କେବେ କିନ୍ତୁ ସେ ଆଜ୍ଞା ମାନେ କାଣା ଭାବିଲେ ଆରି ମୋତେ ଗର୍ବ କରୁଛ ବୋଲିକିନା କହିଲେ ଛାଡ଼ ସେ କଥା କିଛି ସେଟା ମନ୍ଦୁ କିଛି ନାହିଁ ଆଉ ଯାହା ବି ହଉ ଯମୁନା ବାହାଲ ନାଟକକେ ଭଲ ପାଉଛନ୍
ଯମୁନା ବାହାଲ ନାଟକ ଲାଗି ମୋତେ ଭଲ ପାଉଛନ୍। ଯଦି ଫ୍ରେଣ୍ଡସ୍ ମୁଁ କେବେ ଯମୁନା ବାହାଲ ନାଟକ ଛାଡ଼ବାର ଦିନ ଆସୁଛି ବେଲେ ଯମୁନା ବାହାଲ ନାଟକକେ ବି ଭଲ ପାଇବେ ଆଉ ମୋତେ ବି ଭଲ ପାଇବା ଦେଉଥିବେ। କାହିଁ ଯେ କି ମୁଁ ଆପଣମାନଙ୍କର ଦାସ, ଆପଣମାନଙ୍କର ଭଲ ପାଇବାର ଭୁଖାଏ, ଆପଣମାନଙ୍କର ଟିକେ ଆଶୀର୍ବାଦର ମୁଁ ଭୁଖାଏ, ଆଉ କିଛି ମୋତେ ଦରକାର ନାହିଁ। ଆପଣମାନଙ୍କର ଟିକେ ଆଶୀର୍ବାଦ ହେଲେ ଆମର ଲାଗି ବହୁତ କିଛି ହେ। ଆମେ ଆପଣମାନଙ୍କର ଭଲ ପାଇବା ଥିଲେ, ମା ବାପାଙ୍କର ଆଶୀର୍ବାଦ ଥିଲେ, ଗୁରୁଙ୍କର ଆଶୀର୍ବାଦ ଥିଲେ ଆମେ ଦୁନିଆକେ ବି ଜିତି ଯାଇପାରମୁ। ତ ଆପଣମାନଙ୍କର ଭଲ ପାଇବା କେବେ କମି ନେଇ କରବେ। ଆଉ ହେନ୍ତା ଜିନିଷ ଯମୁନା ବାହାଲ ନାଟକ। ହଁ, ଆଉ ଗୋଟେ କଥା, ବୃନ୍ଦା ବାହାଲ ପ୍ରୋଗ୍ରାମ ଦିନ ବ୍ଲଗ କାଁ ଯେ ନେଇ ବନେଇ ବୋଲିକିନା କେତେଟା ଭାଇ ମୋତେ ଫୋନ୍ କଲେ ଯେ ଆମର ଏରିଆ ଆସିଲେ ଆଉ ଆମର ଏରିଆର ବ୍ଲଗ କାଁ ଯେ ନେଇ ବନାଲେ, ଆମର ଗାଁରେ କାଁ ଯେ ବ୍ଲଗ ନେଇ ବନାଲେ ବୋଲିକିନା କହିଲେ। ଆକ୍ଚୁଆଲି ଯେନ୍ ଚିଚିଆର ସମୀର ଭାଇ କଥା କହୁଥିଲି, ସମୀର ଭାଇ ମୋର ସାମ୍ନାରେ ଥିଲେ। ତ ପ୍ରୋଗ୍ରାମ ସରିଲା ପରେ ମୋର ମାଇଣ୍ଡ ବହୁତ ଅପସେଟ୍ ହେଇଗଲା, ବହୁତ ଅପସେଟ୍ ହେଇଗଲା। କାଁ ଯେ ଆମେ ହେନେ ଷ୍ଟୋରୀ କମ୍ପ୍ଲିଟ୍ ନେଇ କରିପାରି, ଦର୍ଶକ ଭରପୁର ଥିଲେ। ତ ମୁଇଁ ଦର୍ଶକମାନଙ୍କୁ ବାଧ୍ୟରେ ମୁଇଁ ଆନାଉନ୍ସ କଲି ଯେ ଆମେ କ୍ଷମା ଚାହୁଁଛୁ, କାହାଣୀକେ ଆମେ ଇନେ ସମାପ୍ତ ନେଇ କରିପାରି ବୋଲିକିନା ମୁଇଁ ଆନାଉନ୍ସ କରିଦେଲି। ସେଥିର୍ଲାଗି ବୋଲିକିନା କାଁ ଯେ ଦର୍ଶକମାନେ ମୁଁ ଶୁଖେଇକିନା ଗଲେ ମୋତେ ଭଲ ଲାଗେ। ତ ଖୁସି ନେଇ ନା ଗୋଟେ ବ୍ଲଗ୍ ବନାବା ଲାଗି ଗୋଟେ କୁଲ୍ ମାଇଣ୍ଡ, ଗୋଟେ ଫ୍ରେଶ୍ ମାଇଣ୍ଡ ଦରକାର। ଆଉ ଆପଣମାନେ ଗୋଟେ ଭିଡ଼ିଓ ଦେଖିବେ, ଆମେ ଯଦି ମୁଁ ଶୁଖେଇକିନା କଥା ହେଉଥିବି ମୁଁ ଆପଣମାନଙ୍କୁ ଭଲ ଲାଗେ। ତ ସେଥିର୍ଲାଗି ବୋଲିକିନା ମୁଇଁ ବୃନ୍ଦା ବାହାଲରେ ବ୍ଲଗ୍ ନେଇ ବନେଇ। ଆଉ ସମୀର ଭାଇ ଯେନ୍ ଚିଚିଆର ସମୀର ଭାଇ ଭିଡ଼ିଓ ଯଦି ଦେଖୁଥିବେ କମେଣ୍ଟ କରିବେ ନିହାତି। ଆକ୍ଚୁଆଲି ସମୀର ଭାଇକେ ମୁଇଁ କହିଦେଲି ସେ ବ୍ଲଗ୍ରେ ଆସିବି ବୋଲିକିନା, ତାଙ୍କର ବହୁତ ଆଶା ଥିଲା, ବହୁତ ଇଚ୍ଛା ଥିଲା, ମୋତେ ବି ଦୁଃଖ ଲାଗ୍ଲା। ସେମାନଙ୍କ ମୁଇଁ ସରି କହିଲି, ନାଇଁ ନା ଭାଇ ସରି, ମୁଇଁ ଆରି ବ୍ଲଗ୍ ଫ୍ଲଗ୍ ନେଇ କରିପାରେ ଆଜି, ଆଉ ଦେଖୁଛ ତ ସିଚୁଏସନ୍ ଏନ୍ତା, ମନ ଭଲ ନାଇଁ ନା ବୋଲିକିନା ସେ ବି ବୁଝିଗଲେ। ତ ହେନ୍ତା କିଛି ଥିଲା। ଆଉ ନେକ୍ସଟ ପ୍ରୋଗ୍ରାମ କେବେ କାଣା ଅଛେ ମୁଇଁ ବି ନେଇ ଜାଣବାର ତା। ଆଉ ପ୍ରୋଗ୍ରାମ ସରିଲା ପରେ ଆକ୍ଚୁଆଲି ଦୁଇ ଦିନ ହେଲା ମୋର ମୋବାଇଲ୍କେ କାଲି ଜପାଟନା ଯାଇକରି ଆସିଲି, ତାପରେ ମୋବାଇଲ୍କେ ମୁଇଁ ସୁଇଚ୍ ଅଫ୍ କରିକିନା ଫ୍ଲାଇଟ୍ ମୋଡ଼୍ ରଖିକିନା ଶୋଇଛେ, ପୁରା ଶୋଇଛେ କାଲିଠାନୁ ଆଜି ପର୍ଯ୍ୟନ୍ତ। ଏବେ ଏକା ସନ୍ଧ୍ୟାରେ ଉଠିଲି ଆଉ ଇଆଡ଼େ ବୁଲି ବୁଲି ଆସିଲି। ଆଉ ଆଜି ଫେର୍ ରବିବାର ଆମର ଗାଁ ବଜାର, ବଜାର ବାଟ କିଛି ନାଇଁ କରି ମୁଇଁ ଆମର ଆସୁଛନ୍ ଭକ୍ତ ମାମୁଁ କେନ୍ତା ପୁରା ଫିଟନେସ୍ ବେଲେ ତ ଆମର ପଡ଼ାରେ ଏକ ନମ୍ବର ଫିଟନେସ୍ ହେ ଦେଖ। ନାଇଁ ଆକ୍ଚୁଆଲି ମୋର ପେଟ ବି ଟିକେ ହାଣ୍ଡି ବୋଲି ହେଇଗଲାଟା, ଭକ୍ତ ମାମୁଁ ପେଟ ତ ଭଣା, ଭକ୍ତ ମାମୁଁ ପେଟ ଭଣା ହେଇଯାଇଛେ। ଆର୍ ତୋଫାନ ମାମୁଁ ପେଟ ମାଠିଆ ମାଠିଆ, ହଁ ଏ ଘିଚୁଛେ ଘିଚୁଛେ, କେନ୍ତା ଘିଚୁଛେ ଦେଖ, ପେଟ କେ ଘିଚୁଛେ ଏଇଟା। ଓ ଭକ୍ତ ମାମୁଁ ପୁରା କାଣା ଏଟା ଭଣା କାଣା ବାହାରବ କି ମାମୁଁ? ହଉ ଠିକ ଅଛେ ବାହାର, ଆମେ ବି ବାହାରମା। ଆଉ ଆକ୍ଚୁଆଲି ଭକ୍ତ ମାମୁଁ କାଣା ଭଣା କେ ଏଇଟା ମାଠିଆ ଆର୍ ମୁଇଁ ହାଣ୍ଡି, ମୋର ପେଟ ବି ବଡି ବୁଡ଼ା ଯାଉଛେ। ଏଥିର୍ଲାଗି ଆମେ ୱାର୍କଆଉଟ୍ କରୁଛୁ, ଚଲାବୁଲା ଟିକେ କରବା ଲାଗି ପ୍ରୋଗ୍ରାମରେ ଥିଲେ ତ କିଛି ୱାର୍କଆଉଟ୍ ନାଇଁ କରିହେବା। ଏଇଟା ଏକା ଗୋଟେ ମାଧ୍ୟମ, ଟିକେ ଚଲାବୁଲା କରିକିନା ଦେହକେ ସୁସ୍ଥ ରଖବା ଲାଗି ଚେଷ୍ଟା କରୁଛୁ। ତ ଏନ୍ତା ଏକା କିଛି ମନୋରମ ଦୃଶ୍ୟ। ଆଜି ଆକ୍ଚୁଆଲି ଆମର ଗାଁରେ ପୁରା ପ୍ରବଳ ବର୍ଷା ହେଇଛି, ଆଉ କେନ୍ କେନ୍ ଏରିଆ ବର୍ଷା ହେଇଛି ଆଜି, ମାନେ ଆଜି ରବିବାର କେତେ ତାରିଖ, ଆଜି କେତେ ତାରିଖ, ଛବିଶ କି ସତେଇଶ, ଛବିଶ ତାରିଖ, ଆଜି ଛବିଶ ତାରିଖ ରବିବାର, କେନ୍ ନା କେନ୍ ନା ବର୍ଷା ହେଇଛି ଆଜି ଟିକେ କମେଣ୍ଟ କରବେ। ଆଉ ଆଉ ଗୋଟେ କଥା କମେଣ୍ଟ କରବେ ଫ୍ରେଣ୍ଡସ, କିଏ କେନ୍ ଗାଁ ନୁ ଦେଖୁଛନ୍ ଟିକେ ପ୍ଲିଜ୍ କମେଣ୍ଟ କରବେ। ଆମର ପାଖାପାଖି ହେଲେ ମୋତେ ବି ଖୁସି ଲାଗ୍ବା, ଆଉ ଦୂରିଆରୁ ହେଲେ ବି ମୋତେ ଖୁସି ଲାଗ୍ବା, କିନ୍ତୁ କିଏ କେନ୍ ଗାଁରୁ ଦେଖୁଛନ୍ ଟିକେ ପ୍ଲିଜ୍ କମେଣ୍ଟ କରବେ। ଆଉ କେତେଟା ଆଇଡି ବି ଆସୁଛେ, ପ୍ଲିଜ୍ ତାଙ୍କର ନାଁ ସାଙ୍ଗେ ଗାଁ ଟିକେ ଦେଲେ ମୁଇଁ ବି ଜାଣିପାରିବି ଇ ଜାଗାରୁ, ବାଏ ବାଏ, ଇ ଜାଗାରୁ ଆମର ଭିଡ଼ିଓ ଦେଖୁଛନ୍ ବୋଲିକରି ଆମକେ ବି ଦେଖିକିନା ଖୁସି ଲାଗ୍ବା। ଆଉ ଏଇନା ତ ସୂର୍ଯ୍ୟାସ୍ତ ହେଉଛେ ଦେଖନ୍, ଏଇନା ସୂର୍ଯ୍ୟାସ୍ତ ହେବା ଉପରେ ଟିକେ ନାଇଁ ହେବା, ତା ଟାଇମ୍ ବି ନାଇଁ ହେବାର, ତା କେତେ ବାଜିଛେ ମାମୁଁ, ପାଞ୍ଚ ସାଢ଼େ ପାଞ୍ଚ ଖଣ୍ଡେ ହେଇଛେ,
5:30 ହେଇଛେ ଆଉ ଇଟା ଏନ୍ତା କିଛି ଆମର ଜଙ୍ଗଲ ଅଛି ଆମର ଜଙ୍ଗଲ ଇଟା ଆମର ଖେଳା ବୁଲିଲାର ରାସ୍ତା ଆମର ଲୀଳା ଖେଳା ରାସ୍ତା ଏଇଟା ଆକ୍ଚୁଆଲି ଏଇନା ଧାନ ମନା ହେଇଥିଲା ବହୁତ ସୁନ୍ଦର ଫସଲ ହେଇଥିଲା କିନ୍ତୁ ଏବେ ଧାନ କଟା ସିଜନ୍ ଜାଣିଛନ୍ ଧାନ କଟା ସରିଗଲା ଫେର୍ ବି ପ୍ରକୃତି ତ ଯେତେବେଳେ ବି ସୁନ୍ଦର ଏକା ଦିଶିବ ନା ତ ଠିକ୍ ଅଛେ ଫ୍ରେଣ୍ଡସ୍ ଆଜିର ଭିଡ଼ିଓକେ ଏତିକିରେ ରଖମା ଆଉ ଫେର୍ ଥରେ ଦେଖା ହମା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆଉ ଗୋଟେ ମଜାଦାର ଭିଡ଼ିଓ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ସେତିକି ବେଳେ ଯାଏଁ ଆପଣଙ୍କର ଚିହ୍ନ ଭାଇକୁ ବିଦାୟ ଦିଅନ୍ ରହିଲି ଫ୍ରେଣ୍ଡସ୍ ନମସ୍କାର ଜୟ କଳା ଜୟ କଳାକାର।